ନ୍ୟୁ ଇୟର୍ ତ ପଡ଼ିଗଲା ଗୁରୁବାରର। ସେଥିରୁ କ'ଣ ହେଲା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆମେ ରେଡ଼ି କରିବା ପଖାଳ, ଯେଉଁଟାକି ଓଡ଼ିଆମାନଙ୍କର ବହୁତ ପ୍ରିୟ। ମାନେ ନ୍ୟୁ ଇୟର୍ରେ ପଖାଳ ଖାଇବା ଯେମିତି ବର୍ଷ ସାରା ପଖାଳ ଖାଇବାକୁ ମନ ହେବ। ଆଉ ଏ ଭିଡ଼ିଓଟା ଦେଖିଲା ପରେ ସମସ୍ତଙ୍କୁ ଯେମିତି ଭୋକ ଲାଗିଥିବା ଦରକାର। ଲାଗୁଛି କି ନାହିଁ ମୋତେ କମେଣ୍ଟରେ କହିବେ। ଦେଖିପାରୁଥିବେ କେମିତି ପଖାଳ ରେଡ଼ି ହେଉଛି। ଏଇଟା ଶାଗ ଭାଜିଦେବି। ଶାଗ ଭାଜିଦେଲେ ପଖାଳ ସହିତ ଯେ ଶାଗ ନଥିବ ସେ ମଜା ତ ପଖାଳ ଦେହରେ ଶାଗ ଯିଏ ଖାଇଥିବ ସେ ମଜା ଜାଣିଥିବ। ତା ଦେହରେ ଘର ତିଆରି ବଢ଼ି, ତାକୁ ବି ଟିକେ ଚଟଣି କରିଦେବା। ତାକୁ ପୁରା ପ୍ଲେନ୍ ଚଟଣି କରିଦେଇକି ଏବେ ବାଇଗଣ ପୋଡ଼ିକି ତାକୁ ଗୋଟେ ରସୁଣ ଫସୁଣ ଟିକେ ଦେଇକି ଟମାଟୋ ଫମାଟୋ ତାକୁ ଟିକେ ତେଲ ଲଗେଇକି ଭଲସେ ପୋଡ଼ିଦେବା। ଗୋଟେ ବଢ଼ିଆ ପାଗ କରିଦେବା। ଏ ଯେ ପାଗ ପାଣି ନଥିଲେ ତ ପଖାଳର ମଜା ଆସିବନି ନା, ଯାହାହେଲେ ବି ପାଗଟା ମେନ୍। ତାକୁ ଟିକେ ସଫା କରିଦେଇକି ଭଲସେ ଦଳି ଦାଳି ଦେଇକି ଗୋଟେ ପଖାଳ ଥାଳି ରେଡ଼ି ହେଇ